ବାପାଙ୍କ କାରିଗରୀରେ ଅନୁପ୍ରାଣିତ ହୋଇ ଭଲ କାରିଗର ହେବା ନିଶା ଆଣିଦେଇଛି ତାଙ୍କୁ ସଫଳତା। ଫଳରେ ଆଜିକା ଦିନରେ ଜଣେ ସଫଳ ଉଦ୍ୟୋଗୀ ଭାବେ କଟକ ଜିଲ୍ଲା ତିଗିରିଆ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଦାମୋଦର ଦେବତା। ଦାମୋଦର ଯୁକ୍ତ ଦୁଇ ପାଠପଢ଼ା ପରେ ବାପା କରୁଥିବା ସୂତା କାରିଗରୀ କାମରେ ଅନୁପ୍ରାଣିତ ହୋଇ କାମ ଆରମ୍ଭ କରିଥିଲେ। ଏବେ ତିଗିରିଆ ଅଞ୍ଚଳରେ ଘରଭଡ଼ା ନେଇ ଆଠଟି କାମକୋ ପାୱାରଲୁମ୍ ମେସିନ୍ ଆଣି କାମ କରୁଛନ୍ତି। ସେ ପ୍ରାୟ 5 ଲକ୍ଷ ଟଙ୍କାର ମେସିନ୍ ଆଣି ପ୍ରତିଷ୍ଠା କରିଛନ୍ତି ଏମ୍ଏସ୍ କ୍ରାଫ୍ଟ ହ୍ୟାଣ୍ଡ ୱେବ୍ସ କ୍ଷୁଦ୍ର ଶିଳ୍ପ। ଏଥିରେ ମେସିନ୍ ସହାୟତାରେ କପଡ଼ା ବାହାରୁଛି, ଖାସ୍ କରି ଇକତ୍ କପଡ଼ା ଏଠି ତିଆରି ହେଉଛି। ତା ସାଙ୍ଗରେ ଭଳିକି ଭଳି ଡିଜାଇନ୍ ବି ଏଠି ପ୍ରସ୍ତୁତ ହେଉଛି, ଡାଳି ଫୁଲ ମାଛ ଭଳି ଭଳିକି ଭଳି ଡିଜାଇନ୍। ଏଠି 4 ଜଣ କାରିଗର କାମ କରି ନିଜ ପେଟ ପୋଷୁଛନ୍ତି। ଦାମୋଦର ନିଜେ ସ୍ୱାବଲମ୍ବୀ ହେବା ସହ 4 ଜଣ କାରିଗରଙ୍କୁ ରୋଜଗାରକ୍ଷମ କରିଛନ୍ତି। ଏହାସହ ନିଜର ସବୁ ଖର୍ଚ୍ଚ ଯାଇ ମାସିକ 30,000 ଟଙ୍କା ଲାଭ ହେଉଛି। ଆଗାମୀ ଦିନରେ ଏଠାରେ ଆଉ କିଛି ନୂଆ କାରିଗରଙ୍କୁ କାମ ଦେବାକୁ ଯୋଜନା କରୁଛନ୍ତି ଦାମୋଦର। ଆନୁମାନିକ ମାସକୁ 5-6 ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ୁଛି, ଲେବର ପେମେଣ୍ଟ, ସୂତା, କଲର୍ ଏସବୁ 6 ଲକ୍ଷ ଟଙ୍କା ଆନୁମାନିକ ଖର୍ଚ୍ଚ କରାଯାଉଛି। 20-30 ହଜାରରୁ ଇନକମ୍ ହେଉଛି ଆମର ମାସକୁ ଆଉ। ଏଥିପାଇଁ ଆମେ ଖୁସି ଅଛୁ ଯେ ମୁଁ କାହା ସହିତ ଡିପେଣ୍ଡେଣ୍ଟ ନାହିଁ, ନିଜେ କରିକି 20-30 ହଜାର ଟଙ୍କା କମେଇକି ଘରେ ସ୍ୱାବଲମ୍ବୀ ହୋଇକି ବଞ୍ଚିପାରିଛି ଆଉ। କପଡ଼ା ଆମେ ମ୍ୟାକ୍ସିମମ୍ ଏଇଠି ଲୋକାଲ୍ରେ ସେଲ୍ କରୁଛୁ, ଆଉ କିଛି ଭୁବନେଶ୍ୱର, ବରଗଡ଼ ଏଇ ଏରିଆରେ ଇଏ କରୁଛୁ ଆଉ। କପଡ଼ାର ଚାହିଦା ଅଛି ମ୍ୟାକ୍ସିମମ୍। ଏଠି ଆମେ ଭଲ ସୂତା, ଭଲ କାରିଗର ରଖିକି ଭଲ କଲର୍ରେ କାମ କରୁଛୁ, ତେଣୁ ଆମର ଚାହିଦା ଟିକିଏ ଭଲ ରହୁଛି। ହଁ, ପାଖାପାଖି ଆମର ଯେଉଁ ଅପରେଟର ଭାଇମାନେ ଅଛନ୍ତି ସେମାନେ ବହୁତ ଭଲ କାମ କରୁଛନ୍ତି, ଆଉ ଆମେ ବି ତାଙ୍କୁ ଗାଇଡ଼ ବି କରୁଛୁ କେତେବେଳେ ଏଇ ଜିନିଷଟା କେମିତି ସୁଧାରି ହେଇପାରିବ, ଏଇ ଜିନିଷଟା କେମିତି ଆଉ ଟିକିଏ ଭଲ ହେଇପାରିବ। ଏହି କାରଖାନାରେ ବାନ୍ଧ କପଡ଼ା, ହ୍ୟାଣ୍ଡଲୁମ୍ କପଡ଼ା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବରଗଡ଼ରୁ ସୂତା କିଣାଯାଇ ଏହି କପଡ଼ା ତିଆରି ହୋଇ ସ୍ଥାନୀୟ ଅଞ୍ଚଳ ଏବଂ ପଡ଼ୋଶୀ ଜିଲ୍ଲାମାନଙ୍କରେ ବିକ୍ରି କରାଯାଇଥାଏ। ଏଠାକାର କପଡ଼ାର ଚାହିଦା ବେଶ ଭଲ ରହିଛି, ଲୋକେ ଥରେ କିଣିଲେ ଆଉ ଥରେ କିଣିବାକୁ ଭୁଲି ନଥାନ୍ତି। ଏଠି କାମ କରୁଥିବା ଲୋକଙ୍କୁ ନିଜ ପରିବାରର ସଦସ୍ୟ ଭାବେ ବ୍ୟବହାର କରନ୍ତି ମାଲିକ। ମାଲିକଙ୍କ ପାଖରେ କାମ କରି ବେଶ ଖୁସି କର୍ମଚାରୀମାନେ ମଧ୍ୟ। ଏହି ସୂତା କାମ କରିବାକୁ ଲୋକେ ବାହାର ରାଜ୍ୟକୁ ଯାଉଥିବା ବେଳେ ଘର ପାଖରେ ରହି କାମ କରୁଛନ୍ତି ଏମାନେ। ଘର ପରିବାର କଥା ବୁଝିବା ସହ କାରଖାନାରେ କାମ କରୁଛନ୍ତି, ବେଶ ଭଲ ଦୁଇ ପଇସା ବି ରୋଜଗାର ଏମାନେ କରୁଛନ୍ତି। ଦରମା ହାରାଇ 12,000-15,000 ପାଖାପାଖି ହେଇଯାଉଛି ଆଉ, ସେଥିରେ ପରିବାର ନେଇ ଚଳାଉଛୁ ଆଉ। ଆମେ ସେଠି ଗୁଜୁରାଟରୁ ଶିଖିକି ଆସିଥିଲି, ଏଠି ପାଖରେ ହୁଣ କାମ ହେଲା, ଏଠି ରହିଗଲି କାମ, ଆଉ ଗୁଜୁରାଟ ଗଲିନି ଆଉ। ଏଠି ଆସିକି ଏମିତି କାରିଗରମାନଙ୍କର ଦେଖାଶୁଣା କରୁଛି, ସୁବିଧା ଅସୁବିଧା ହେଲେ କ'ଣ ମେସିନ୍ କ'ଣ ହେଇଛି କି କ'ଣ ହେଇଛି, ଯାହାକି ମିସ୍ତ୍ରୀଙ୍କୁ ଡକାଉଛି, କ'ଣ ଯଦି ଅସୁବିଧା ହେଇଛି ଖରାପ ହେଇଗଲା ମିସ୍ତ୍ରୀଙ୍କୁ ଆଣୁଛି। ନିଜର କୌଳିକ ବୃତ୍ତିକୁ ଏପର୍ଯ୍ୟନ୍ତ ଜାବୁଡ଼ି ଧରିଛନ୍ତି ତିଗିରିଆ ଅଞ୍ଚଳର ଦାମୋଦର ଦେବତା, ଯାହାକି ନିଜେ ସ୍ୱାବଲମ୍ବୀ ହେବା ସହ 4-5 ଜଣ ଶ୍ରମିକକୁ ନିୟୋଜିତ କରିଛନ୍ତି, ଯାହାଫଳରେ ଦାମୋଦରକୁ ନେଇ ଏ ଅଞ୍ଚଳବାସୀ ଖୁସି ଅନୁଭବ କରିଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।